ସ୍କୁଲ ସାରିକି ଫେରୁଥିଲି, ଅଟୋରେ ଆସୁଥିଲି, ଗୋଟେ କାର୍ରେ ଓଭରଟେକ୍ କରିଗଲା, ବାଡ଼େଇ ହେଇଗଲା। ମୋ ଝିଅ ମୋ ସାଙ୍ଗରେ ଥିଲା, ପଡ଼ିଗଲି। ମୁଁ ଦେଖିଲି ଯେ ଗାଡ଼ିଟା ବାଡ଼େଇ ହେଲା, ମୁଁ ଉପରକୁ ଅନେଇଲା ବେଳକୁ ସେ ପିଲାଟି ତିନି ଗଡ଼ା ଦେଇ ତଳେ ପଡ଼ିଲା। ମୁଁ ନିରୁପାୟ ହେଇକି ବୁଢ଼ୀ ମଣିଷ, ମୁଁ ତା କାଖ ତଳେ ହାତ ପୁରେଇ ଟେକିଲା ବେଳକୁ ସେ ଉଠେଇ ପାରୁନି। ମୁଁ ଆଜ୍ଞା ବ୍ଲଡ଼ ବୋହିଯାଉଛି, ଡାକ ପକେଇଲି, ଦୌଡ଼ି ଆସ ଦୌଡ଼ି ଆସ, ରଘୁର କ'ଣ ହେଇଗଲା। ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଆସିଲେ, ତାକୁ ଉଠାଉଠି କରିକି ମୁଁ କ'ଣ କଲି, କପଡ଼ା ଖଣ୍ଡେ ତା ଗୋଡ଼ରେ ବାନ୍ଧିଦେଲି, କପଡ଼ା ଖଣ୍ଡେ ବାନ୍ଧିଦେଲି। ମୁଁ କହିଲି ନେଇକି ମେଡ଼ିକାଲ ଚାଲ ହରି, ଅବିକା ଗୁରୁତର ଅବସ୍ଥାରେ ଅଛି। ତିନି ଜଣ ଗୁରୁତର ଅଛନ୍ତି, ଜଣେ ସ୍ତ୍ରୀ ଲୋକ, ଗୋଟିଏ ଛୋଟ ଝିଅଟିଏ, ଆଉ ଯେଉଁ ପୁଅଟି ଦୋକାନ କରିଥିଲା ଫଳ ଦୋକାନ, ସେ ପିଲାଟି, ତିନି ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ଏହାର କିଛି ବିଚାର ଆପଣ କଲେ ଆମେ ଜାଣିବୁ ଯେ ଯାହା ହଉ ଆମକୁ ସାହାଯ୍ୟ କଲେ। କ୍ଷତି ସେଇ 5 ଲକ୍ଷ ଟଙ୍କା, ଆଉ 5 ଲକ୍ଷ ଟଙ୍କାର ଫଳମୂଳ ଆଜ୍ଞା ଗୋଦାମବାଲା ଛାଡ଼ିବେ ଆମକୁ? ଗାଡ଼ି କ୍ଷତି, ଠେଲା କ୍ଷତି, ନିଜ ଜୀବନ କ୍ଷତି, ଆମ କ୍ଷତି, ଆମେ କେମିତି କ୍ଷତିପୂରଣ ଆମେ ପାଇବୁ? ଆମେ ଗରିବ ଲୋକ, କେଉଁଠୁ ଆଣିକି ଆମେ ଦୋକାନରେ ସୁଝିବୁ?